ହେଉଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ କଥା। ଖାସ କରି ଯଦି କହିବା କୋରାପୁଟ ଜିଲ୍ଲା ବରିକୁମା ବ୍ଲକ ପରେ ଦ୍ୱିତୀୟ ବଡ଼ ବ୍ଲକ କହିଲେ ରାଇଘର ବ୍ଲକକୁ ବୁଝାଏ। ଏ ବ୍ଲକରେ ରହିଛି ସମୁଦାୟ 26ଟି ପଞ୍ଚାୟତ, ଆଉ ଏଠି ମନରେଗା ଯୋଜନାରେ ହେଉଛି ବ୍ୟାପକ ହରିଲୁଟ। ଶ୍ରମିକଙ୍କ ବଦଳରେ ଏଠି ମେସିନ୍ କରୁଛି କାମ, ଆଉ ଲୋକେ କାମ ନ ପାଇ ଏବେ ଦାଦନ ମୁହାଁ। ସୁଯୋଗ କାର୍ଡ ଥିଲେ ବି ସେଠି ଦେଖବା ଲୋକ ନାହିଁ, ସେଠି ଆମକୁ କାମ ଖୋଜିବାକୁ ପଡ଼ୁଛି। ଏବେ ବେଙ୍ଗାଲୁରୁ ଛିନାଇ ଯିବାକୁ ପଡ଼ୁଛି, ସେଠି କାମ ତ ଦେଉନାହାନ୍ତି, କିଏ ଦେଖୁନାହାନ୍ତି। ସେଠି ସେଠି କହୁଛନ୍ତି କାମ ବାହାରିଲେ ସେଠି କାମ ଆମେ ଜଣାଇବୁ ଆପଣଙ୍କୁ, ଆପଣ ତ ଜବ୍ କାର୍ଡ଼ ଅଛି ପରେ ପାଇବ, ସେଇଟା କାମ ଆସିଲା ବେଳକୁ ଆମେ କହିବୁ। ମାନେ ଆସିଲା ବେଳକୁ ସେମାନେ ଜେସିବିରୁ ସରାଇ ଦେଇଛନ୍ତି ଆମକୁ, ତୁ କେବେ କାମ ଦେବ ନାହିଁ। ସେମାନେ ଆସିକିନା ଠେକାଦାର ମାନେ ଜେସିବିରେ କରିଦେଉଛନ୍ତି। ଏହି କାମ ଆମକୁ ଯଦି ମିଳିଥାନ୍ତା ହେଲେ ଆମେ ଅନ୍ୟ ରାଜ୍ୟକୁ ଦାଦନ କଟିବାକୁ ଆମେ ଯାଇନଥାନ୍ତୁ। ଅନ୍ୟପଟେ ଘଟଣା ଉମରକୋଟ ରାଇଘର ଅଞ୍ଚଳ ପାଇଁ କିଛି ନୂଆ ନୁହେଁ। ଏଠି ଖଟିଖିଆଙ୍କ ଉପରେ ଖାଲି ଏତିକି ଜୁଲମ ନୁହେଁ, ଅନେକ ବାର ଅନେକ ରକମର ଜୁଲମ ହେଉଛି। ଏଠି ସମସ୍ତ ସରକାରୀ ବାବୁମାନେ ମଧ୍ୟ ଶାସକ ଦଳର ହାତ ବାରିଶି ସାଧିଛନ୍ତି। ସାଧାରଣ ଗରିବ ଲୋକଙ୍କୁ ଭୁଆଁ ବୁଲାଇ ସେମାନଙ୍କଠାରୁ ସେମାନଙ୍କ ବ୍ୟାଙ୍କ ଖାତା, ଶ୍ରମ ଖାତା ସହିତ ଅନେକ ଆବଶ୍ୟକୀୟ କାଗଜପତ୍ରକୁ ନେଇ ମାତ୍ର ମନ ବୁଝାଇଲା ଭଳି କିଛି ଟଙ୍କା ଦେବା ସହ କୋଟି କୋଟି ଟଙ୍କାକୁ ହଡପ କରୁଥିବାର ଅଭିଯୋଗ। ଇଏ ଯେଉଁ ଟଙ୍କା ଆସୁଛି କେନ୍ଦ୍ର ସରକାରର ଟଙ୍କା, ଏଠିର ଯେଉଁ ଗରିବ ଲୋକମାନେ ଅଛନ୍ତି, ଯୁବରେ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ କାମ ପାଉନାହାନ୍ତି, ବାହାରକୁ ଯାଉଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ ଏ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି। କିନ୍ତୁ ଏଠିର ପ୍ରଶାସନ, ଏଠିର ସରକାର ଆଖି ବନ୍ଦ କରି ଦେଇକିନା ଦୁର୍ନୀତିକୁ ପ୍ରଶୟ ଦେଉଛି, ଆଗାମୀ ଦିନରେ ତାର ଉଚିତ ଜବାବ ଦିଆଯିବ। MGNRDSରେ ମେସିନ୍ ମାଧ୍ୟମରେ କାମ ହେବାର କୌଣସି ରୁଲ୍ସ ରେଗୁଲେସନ୍ ନାହିଁ, କେବଳ ଲୋକମାନଙ୍କ ମାଧ୍ୟମରେ କାମ ହେବ। ଯଦି ସେମିତି କିଛି କାମ ହେଉଥାଏ ଆମ ନଜରକୁ ଆସିବ ତାହେଲେ ସେ ମେସିନ୍ ହଟାଇ ଲୋକମାନଙ୍କୁ କାମ କରିବା ଆମେ ବ୍ୟବସ୍ଥା କରିବୁ। ଏମିତି ଗୋଟିଏ ଦୁଇଟା କମ୍ପ୍ଲେନ୍ ଆମ ପାଖକୁ ଆସିଛି, ସେ କନ୍ସର୍ନ GRS, କନ୍ସର୍ନ PO ଏବଂ ସରପଞ୍ଚ ସହିତ କଥା ହୋଇକି ଯଦି ଗ୍ରାମବାସୀମାନେ କରିଛନ୍ତି ତାହେଲେ ସେ ମେସିନ୍ ହଟାଯିବ, ଯଦି ଆମ ଲୋକମାନେ କରିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ। କାମ ଯଦି ସରିଯାଇଥିବ ଏବଂ ମେସିନ୍ ଲାଗିଥିବ ତାହେଲେ ବିଲ୍ ହେବ ନାହିଁ, ଯଦି ଲୋକମାନେ କାମ କରିଥିବେ ନିଶ୍ଚୟ ବିଲ୍ ହେବ। ଶ୍ରମିକଙ୍କ ପରିବାର ପ୍ରତିପୋଷଣ ସହ କାମ ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପ୍ରଦାନ କରୁଥିବା ବେଳେ ରାଜ୍ୟରେ କିନ୍ତୁ ଯୋଜନା ହୋଇଛି ବାଟବଣା। ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।